ଯେଉଁମାନେ ଧଳା ଗ୍ୟାସ୍ ହେଉଛନ୍ତି ସେହିମାନଙ୍କୁ ଆପଣଙ୍କର ଫର୍ମ ଦିଅନ୍ତୁ ଏବଂ ଏସି ପାଖରେ ଆପଣ ଦୋକାନ ଦେଇ ଆପଣଙ୍କର ଗୋଟିଏ ଦିଆହେବ ଖାଦି କେବଳ ଧଳା ଗ୍ୟାସ୍ ହେଉଛି ପର୍ଯ୍ୟଟକମାନେ କେବଳ ଫର୍ମ ରଖିବେ କେବଳ ଫର୍ମ ରଖିବେ ପାଖରେ ଆପଣ ଟୋକନ ନେବେ ଏସି ପାଖରେ ଆପଣମାନଙ୍କର ଟୋକନ ନେବେ Thank you.
Thank you.
Thank you.
Thank you.
Thank you.
Todo está
Thank you.
Thank you.
Thank you.